ଜୀବନରେ ସେମାନେ ବି ପ୍ରଥମ ଥର ପାଇଁ ଏତେ ମାତ୍ରାରେ ପାଣି ଦେଖୁଛନ୍ତି। ଦେଖନ୍ତୁ ଜଣେ ବ୍ୟକ୍ତିଙ୍କ ଘର ଅଛି, ସେ ଘର ଭିତରେ ଅଛନ୍ତି ଏବଂ ଚାରିପଟରୁ ଏଭଳି ଭାବରେ ଜଳ ମଗ୍ନ ହୋଇଛି ଯେ ସେମାନେ ଆସିବା ପାଇଁ ମଧ୍ୟ ସକ୍ଷମ ନୁହନ୍ତି। ଏବଂ ଦେଖିପାରୁଥିବେ ଯେ ସମସ୍ତେ ଯିଏ ଯେଉଁଠି ଯାହା ଘର ଦାଣ୍ଡରେ ପାରୁଛି, ଯିଏ ଯେଉଁଠି ଯେଉଁ ବିଲରେ ପାରୁଛି, ଜାଲ ପକାଇ ପାରୁଛି। ଆଉ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଯେଉଁମାନେ ଚିଙ୍ଗୁଡ଼ି ଘେରି କରିଥିଲେ, ଯେଉଁମାନେ ମାଛ ଚାଷ କରିଥିଲେ, ସେମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। କାହିଁକିନା ଇଏ ପାଣି ଆଗରୁ କେବେ ଆପଣ ଦେଖିଥିଲେ ନା ଆଜି ଦେଖିଲେ ଯେ ଆଜି ପ୍ରଥମ ଥର ପାଇଁ ଆପଣଙ୍କ ଘରେ ଆପଣ ଅଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି? ଫାର୍ଷ୍ଟ ଟାଇମ୍ ଆଜ୍ଞା, ଏତେ ବର୍ଷ ହେଇଗଲାଣି ଫାର୍ଷ୍ଟ ଟାଇମ୍ ଏମିତି ମାନେ ଝଡ଼ ବର୍ଷା ବାତ୍ୟା ଦେଖୁଛୁ। ଘରୁ ମାନେ ଜଳବନ୍ଦୀ ଅବସ୍ଥାରେ ଆମେ ରହିଛୁ, ଘରୁ ବାହାରି ପାରୁନୁ। ଘର ଥାଇକି ସରକାରୀ ବାବୁ ଆସିଲେ ଧାମରାପଟରେ ବୁଲିବାଲିକି ପଳେଇଲେ, କିନ୍ତୁ ଆପଣଙ୍କ ଇଏ ଗାଁ ପ୍ରତି ନଜର ପଡ଼ିଲାନି, ହୁଏତ ଇଏ ଗାଁ କ୍ଷୟକ୍ଷତି ହେଇଛି ବୋଲି ବି କେହି ଜାଣିପାରିବେନି, କ'ଣ କହିବେ? ଆଜ୍ଞା କ'ଣ କହିବା, ଦୁଃଖର କଥା ଏଇ ତ ଦୁଇ ତିନି ଥର ପ୍ରାୟ ଯେତେ ଥର ହେଇଛି ସରକାରୀ ବାବୁମାନେ ଆସନ୍ତି, ଆସିକି ସେଇପଟୁ ସେପଟୁ ପଳେଇ ଯାଆନ୍ତି, କାହାରି କିଛି ମିଳେ ନାହିଁ ଏପଟେ। ଲୋକଙ୍କର ବହୁତ ବି କ୍ଷୟକ୍ଷତି ହୁଏ, ଘରଦ୍ୱାର ଭାଙ୍ଗେ, ଆମେ ସେମାନଙ୍କୁ ବି ଦେଖିଛୁ, ତାଙ୍କ ଅବସ୍ଥା ବି ଦେଖିଛୁ। ଲୋକ ଆସନ୍ତି କିନ୍ତୁ ଥରେ ଟିକେ ମାନେ ତାଙ୍କର ଅବସ୍ଥା ବାବଦରେ କିଛି ଇଏ କରନ୍ତି ନାହିଁ। ଇଏ ପୁରା ଜଳମଗ୍ନ ପରିସ୍ଥିତି, ଏଠି ମଣିଷ ପୁରା ନାଚାର, ନା ଘରୁ ବାହାରି ପାରିବ, ନା କେଉଁଠିକି ଯାଇପାରିବ, ନା କାହାକୁ ଡାକିପାରିବ। ଏ ପୂର୍ଣ୍ଣିମା ଆଗକୁ ଅଛି, କେତେ ଦିନ ଏ ସ୍ଥିତି ଲାଗିବ ବୋଲି ଭାବୁଛନ୍ତି? କ'ଣ କହିବା ଭାଇ, ତ ମାନେ ଜଳ ଦେଖିଲା ପରେ ଲାଗୁଛି, ଆପଣମାନେ ନିଜେ ଅନୁଭବ କରନ୍ତୁ, ମାନେ କେଉଁ ମାନେ ପାଣି ଦେଖିକି କୁହନ୍ତୁ ମାନେ କେତେ ଦିନ ଲାଗିବ ଇଏ ପାଣି ମାନେ କଟିବା ପାଇଁ ଆମେ ବାହାରକୁ ବାହାରିବା ପାଇଁ। ମାଧୁରୀ, ପୁଣି ଥରେ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଦୃଶ୍ୟ, ଯେ ସବୁଠୁ ବଡ଼ କଥା ହେଉଛି ଯେଉଁଠି ଗଣମାଧ୍ୟମ ଗ୍ରାଉଣ୍ଡ ଜିରୋରେ ଯେଉଁ କଷ୍ଟରେ ଆସି ଲୋକଙ୍କ ପାଖରେ ପହଞ୍ଚିଛି, ତେବେ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଦେଖୁଥିବେ ଯେ ଇଏ ହେଉଛି ରାସ୍ତା, ଏବଂ ରାସ୍ତା ପାଖରେ ଯେଉଁ ଖାଲ ଜାଗା ଅଛି, ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେ ପାଖାପାଖି ଏଠି କେତେ ମାତ୍ରାରେ ପାଣି ଅଛି। ଆପଣ ଦେଖନ୍ତୁ ଯେ ଯଦି ବି କୌଣସି ପ୍ରକାର ଅନ୍ୟ ମନସ୍କ ଆପଣ ହେଉଛନ୍ତି, ତାହେଲେ ଆପଣ ମଧ୍ୟ ବୁଡ଼ିଯିବେ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଏଭଳି ଜାଗାରେ ବର୍ତ୍ତମାନ ସରକାରୀ ବାବୁମାନଙ୍କର ନଜର ପଡ଼ିବ କି ନାହିଁ, ଏବଂ ସରକାରୀ ବାବୁମାନେ ଏ ଜାଗାରେ ଆସି ପହଞ୍ଚି ପାରିବେ କି ନାହିଁ। ଆପଣ ଦେଖୁଛନ୍ତି, ଇଏ ପୁରା ତମାମ ଏରିଆ କ୍ୟାମେରା ପର୍ସନ୍କୁ ଭଲ ଭାବରେ କହିବି ଦେଖିବା ପାଇଁ, ବୋଧହୁଏ ଆପଣ ଷ୍ଟୁଡ଼ିଓରେ ଥାଇ ଚିନ୍ତା କରିପାରୁଥିବେ ମାଧୁରୀ, ଯେ ଯେଉଁ ଲୋକର ଘର ଚାରିପଟେ ପାଣି ହୋଇଯାଇଛି, ଯେଉଁ ଲୋକ ଏବେ ଘରୁ ବାହାରି ପାରୁନି, ସିଏ କିଭଳି ପରିସ୍ଥିତିରେ ଥିବ ଏବଂ ତା ଘରେ କିଭଳି ଭାବରେ ଚୁଲି ଜଳୁଥିବ, ତା ଘରେ ଯେଉଁ ପାଣି ପଶିଛି ସେ ଶୋଇବ କେମିତି, ପିଲା ଛୁଆଙ୍କୁ ନେଇକି ଯିବ କୁଆଡ଼େ, ଏପର୍ଯ୍ୟନ୍ତ ଆପଣ ଜାଣିଥିବେ ଯେଉଁ ଇଭାକୁଏସନ୍ ପ୍ରକ୍ରିୟା କଥା କୁହାଯାଉଥିଲା, ବୋଧହୁଏ ସେ ଇଭାକୁଏସନ୍ ପ୍ରକ୍ରିୟା ଏପର୍ଯ୍ୟନ୍ତ ଠିକ୍ ଭାବରେ ହେଇପାରିନଥିଲା। ଏଇଥିପାଇଁ ହେଇପାରିନଥିଲା, ବୋଧହୁଏ ଯେଉଁଟା ଆଖି ନଜର, ଅର୍ଥାତ୍ ଯେଉଁଠି ଲୋକେ ଜାଣିଛନ୍ତି, ଯେଉଁଠି ସରକାର ଇଭାକୁଏସନ୍ କଲେ ଲୋକଙ୍କର, ଯେଉଁଠି ସରକାର ଇଭାକୁଏସନ୍ କଲେ ଲୋକେ ଜାଣିବେ ଯେ ସରକାର ସ୍ଥାନାନ୍ତରିତ କଲେ, କେବଳ ସେଇଠି ଇଭାକୁଏସନ୍ ହେଲା। ଯେଉଁଠି ବିପଦ ଅଛି, ଯେଉଁଠି ସମସ୍ୟା ଅଛି, ଯେଉଁଠି ଲୋକେ ସମସ୍ୟା ଭୋଗିବେ, ଯେଉଁଠି ଜୁଆର ଉଠିଲେ ଲୋକ ଖାଇବାକୁ ପାଇବେନି, ସେ ସ୍ଥାନକୁ କିନ୍ତୁ କୌଣସି ପ୍ରକାର ନଜର ଦିଆଗଲା ନାହିଁ। ଏବଂ ଇଏ ଗୋଟିଏ କି ଦୁଇ କିଲୋମିଟର ପରିଧି ଭିତରେ ଇଏ ଘଟଣା ନୁହଁ ମାଧୁରୀ, ଆମେ ଆପଣଙ୍କୁ ଦେଖାଉଛୁ ଇଏ ପୁରା କିଲୋ କିଲୋମିଟର ପରିଧି, ଯେଉଁଠି ଗାଁ ଗଣ୍ଡାରେ ବର୍ତ୍ତମାନ ସମୟରେ ପୁରା ପାଣି ଚରି ଯାଇଛି। ଆପଣ ଦେଖୁଛନ୍ତି ଆମେ ଗୋଟିଏ ଗାଁ ରାସ୍ତାର କଂକ୍ରିଟ ରୋଡ଼ରେ ବାଟ ମାପି ମାପି ଚାଲୁଛୁ, ଅର୍ଥାତ୍ ଯଦି ଟିକିଏ ଏପାକ ସେପାକ ହେଉଛି ତାହେଲେ ଖାଲ ଭିତରେ ସମସ୍ତେ ପଡ଼ିବେ। ଏବଂ ଏ ଜାଗାକୁ ସରକାରୀ ବାବୁ ଆସିପାରିବେ ତ, ସରକାରୀ ବାବୁ ଏ କଥା ବୁଝିପାରିବେ ତ? ଆପଣ କ୍ୟାମେରା ଲେନ୍ସରେ ଦେଖୁଥିବା ଘର ଗୋଟିଏ ଦେଖନ୍ତୁ, ହୁଏତ ସେଇଟା ପକ୍କା ଘର, କଚ୍ଚା ଘର ନୁହଁ, କିନ୍ତୁ ଆପଣ ଥରେ ଭାବନ୍ତୁ ସେଠି ଘର କରିଥିବା ଲୋକଟି ଏବେ ଆସିବ କେମିତି, ସେଠୁ ଘର କରିଥିବା ଲୋକଟି ଏଠି ପହଞ୍ଚିବ କେମିତି, ସେଠି ଘର କରିଥିବା ଲୋକଟିର ପିଲା ପାଇଁ ସେ ତା ଖାଦ୍ୟ କେମିତି ନେବ, ଏବେ ଏକଥା ସରକାରଙ୍କୁ ଭାବିବାର ଆବଶ୍ୟକତା ଅଛି। ଏବଂ ପ୍ରତ୍ୟେକଟି ସମୟରେ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ, ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଆପଣଙ୍କ ମନରେ ବୋଧ ହୁଏ ଆସୁଥିବ ଯେ ସେ ଘରଟିକୁ ଯାତାୟାତ ପାଇଁ ସୁବିଧା ନାହିଁ, କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ ସେ ସୁବିଧା ନାହିଁ ବୋଲି ନୁହଁ, ସେଠିକି ପୁରା ଯିବା ପାଇଁ ଭଲ ଭାବରେ ସୁବିଧା ଅଛି, କାହିଁକିନା ସେ ଏଇଥିପାଇଁ ଆସିପାରୁନି, କେଉଁଠି ବାଟ ମଝିରେ ଗଛ ପଡ଼ିଛି ତ ଆଉ କେଉଁଠି ଘର ଚାରିପଟେ ପୁରା ପାଣି ଜମିଛି, ଯେଉଁଥିପାଇଁ କି ସେ ଆସିପାରିବନି, ସେ ଚାହିଁଲେ ବି ଆସିପାରିବନି। ଆପଣ ଦେଖୁଥିବେ ମୋ ସାମ୍ନାରେ ଦେଖିବାକୁ ଚାହିଁବି ଗୋଟିଏ ପଶୁ, ଯେଉଁଠି ଗୋଟିଏ ଷଣ୍ଢ ଦେଖୁଛନ୍ତି, ସିଏ ବି ବର୍ତ୍ତମାନ ନାଚାର, ସିଏ କୁଆଡ଼େ ଯିବ, ସେ କେଉଁଠି ପଶୁଛି, ସେ କେଉଁଠି ଉଠୁଛି, ଏମିତି ପରିସ୍ଥିତି ପ୍ରକୃତି ସୃଷ୍ଟି କରିଛି। ଏବଂ ବାତ୍ୟା ୟସ୍ ଏଭଳି ସ୍ଥିତି ସୃଷ୍ଟି କରିଛି ଯେଉଁଠି ଲୋକେ ବି ଏବେ ଡରୁଛନ୍ତି ଯେମିତି ଘରୁ ବାହାରିବା ପାଇଁ, ଏବଂ ପଶୁପକ୍ଷୀ ଯିବେ କୁଆଡ଼େ, ଏବଂ ଏମାନଙ୍କ କଥା କିଏ ବୁଝିବ, ଏ କଥା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏ ପାଣି ଦେଖିଲେ ବୋଧହୁଏ ଆପଣ ଚିନ୍ତା କରିପାରୁଥିବେ ଏ ଅଞ୍ଚଳରେ ଘର କରିଥିବା ପ୍ରତ୍ୟେକଟି ଲୋକ ଏବେ କେଉଁ ପରିସ୍ଥିତିରେ ଥିବ। କ୍ୟାମେରା ପର୍ସନ୍କୁ କହିବି ଗୋଟିଏ ଘରର ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖୁଥିବେ ବିଲ ମଝିର ଗୋଟିଏ ଘର,
ଯେଉଁଠି ସେ ଘରର ଲୋକ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି କେମିତି ଆସିବେ, ଏବଂ ତାଙ୍କୁ ଯଦି ଏବେ ଆସିବାକୁ ପଡ଼େ ତାହେଲେ ପେଟେ ପେଟେ ପାଣିରେ ତାଙ୍କୁ ଚାଲି ଚାଲି ଆସିବାକୁ ପଡ଼ିବ, ଏବଂ କିଭଳି ଭାବରେ ମଧ୍ୟ ସେ ଏଠି ପହଞ୍ଚିବ ଏବଂ ତା'ର ପୁଣି ଥରେ ତା'ର ପୂର୍ବ ଜୀବନ ସେ କେମିତି କିଭଳି ଭାବରେ ସ୍ୱାଭାବିକ କରିବ, ଏବଂ ବାତ୍ୟା ପୂର୍ବରୁ ସେ ଯେଉଁଭଳି ଭାବରେ ଆସିପାରୁଥିଲା ଯାଇପାରୁଥିଲା ଏବେ ସେ କେମିତି କରିବ ବର୍ତ୍ତମାନ ସମୟରେ ତାକୁ ନେଇ ଗୋଟିଏ ସେ ମଧ୍ୟ ବଡ଼ ଚିନ୍ତାରେ ଥିବ। ତେବେ ଇଏ ପୁରା ତମାମ ଏରିଆର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଲୁ, ଯେଉଁଠି ଇଏ ପୁରା ତମାମ ଏରିଆ ପୁରା ଜଳମଗ୍ନ ହୋଇଛି, ଯେଉଁଠି ଲୋକଙ୍କ ପାଇଁ ନା ଆସିବାର ସୁବିଧା ଅଛି ନା ଯିବାର ସୁବିଧା ଅଛି। ଏବେ ଜୀବନ ଜୀବିକା କିଭଳି ଭାବରେ ପ୍ରଭାବିତ ହୋଇଛି ଇଏ ଭିଜୁଆଲ ହିଁ ସ୍ପଷ୍ଟ।